ମନବାସା ଗୁରୁବାର ଏହା କେବଳ ଏକ ଉତ୍ସବ ନୁହେଁ। ଏହା ହେଉଛି ମା ଲକ୍ଷ୍ମୀଙ୍କୁ ଘରେ ଓ ମନରେ ଆମନ୍ତ୍ରଣ କରିବାର ଦିନ। ଆମ ଓଡ଼ିଶାରେ ଏହି ଦିନେ ଘର ଘରେ ଚକପୁରା, ଦୀପ ଓ ଧାନ ଭରିଥାଏ। କାହାରି ମୁଖରେ ସୁନା କଥା। ଯେଉଁଠି ଘର ସଫା, ମନ ସୁନା, ସେଠି ମା ଲକ୍ଷ୍ମୀ ନିଜେ ବାସ କରନ୍ତି। ଏହି କାହାଣୀ ହେଉଛି ଏକ ଛୋଟ ଝିଅ ଜନି ନାମରେ। ସେ ଗରିବ, କିନ୍ତୁ ତାର ମନ ଧନାଢ୍ୟ। ମନବାସା ଦିନେ ସେ ନିଜ ଘରର ମାଟି ଭୂଇଁ ସଫା କରେ, ଧାନର ଚକପୁରା ଆଙ୍କେ ଏବଂ ଏକ ଛୋଟ ଦୀପ ଜଳାଏ। ତାର ପାଖରେ ଅଧିକ କିଛି ନଥିଲା, କିନ୍ତୁ ତା ମନେ ଥିଲା ଭକ୍ତି, ପ୍ରେମ ଓ ସରଳତା। Soft emotional tone. ସେଇ ରାତିରେ ଜନି ଦୀପ ଆଗରେ ଶୋଇ ପଡ଼ିଲା। ରାତି ଗଭୀର ହେବା ସହିତ ଏକ ସୁନା ଆଲୋକ ତାର ଘରକୁ ଘେରିଲା। ଧୀରେ ଧୀରେ ମା ଲକ୍ଷ୍ମୀ ନିଜେ ତାର ସମ୍ମୁଖରେ ଆସିଲେ। ମା ହସି କହିଲେ, "ମୁଁ ଧନ ନୁହେଁ ଦେଖେ, ମୁଁ ଦେଖେ ସଫା ମନ, ଦୟା ଓ ଭକ୍ତି।" ମା ତାର ମୁଣ୍ଡରେ ଆଶୀର୍ବାଦ ରଖି ଅଦୃଶ୍ୟ ହେଲେ। ପରେ ଦିନ ଲୋକେ ଦେଖିଲେ, ଜନିଙ୍କ ଘରେ ଧାନ, ଫୁଲ ଓ ସମୃଦ୍ଧି ଭରିଛି। ସବୁ ଜଣ ଆଶ୍ଚର୍ଯ୍ୟ। କିନ୍ତୁ ଜନି କହିଲା, "ମା ଧନର ପୂଜା ନୁହେଁ ଚାହାନ୍ତି, ମା ମନର ସଫା ଓ ଭକ୍ତିକୁ ଚାହାନ୍ତି।" Soft ending. Manabasa ଗୁରୁବାର ଆମକୁ ଶିଖାଏ, ଭକ୍ତି ସବୁଠୁ ବଡ଼ ପୂଜା, ସରଳତା ସବୁଠୁ ବଡ଼ ଧନ ଓ ଯେଉଁଠି ପ୍ରେମ ଅଛି, ସେଠି ମା ଲକ୍ଷ୍ମୀ ଅଛନ୍ତି। ସମସ୍ତଙ୍କୁ ମନବାସା ଗୁରୁବାରର ହାର୍ଦ୍ଦିକ ଶୁଭେଚ୍ଛା।